ବୁଲିଯିବା ଗଜପତି ଉତ୍ସବ ପଲ୍ଲିଶ୍ରୀ ମେଳା 2023। ଏ ବର୍ଷ ଗଜପତି ଉତ୍ସବରେ କ'ଣ କ'ଣ ନୂଆ ଜିନିଷ ଖାଇବା ପାଇଁ, ଦେଖିବା ପାଇଁ, କିଣିବା ପାଇଁ ଆସନ୍ତି, ଚାଲନ୍ତୁ ବୁଲିଯିବା। ମୁଁ ବର୍ତ୍ତମାନ ଗେଟ୍ 1ରୁ ପଡ଼ିଆ ଭିତରକୁ ଗଲି। ବର୍ତ୍ତମାନ ଷ୍ଟେଜ୍ ଭିତରକୁ ଯିବା। ଏ ବର୍ଷ ଷ୍ଟେଜ୍ରେ ବ୍ୟାକଗ୍ରାଉଣ୍ଡ ଥିମ୍ ବା ସିନ୍ କ'ଣ ରହିଛି ଦେଖିବା। ଏ ବର୍ଷ ଗଜପତି ଉତ୍ସବ ଷ୍ଟେଜ୍ରେ ବ୍ୟାକଗ୍ରାଉଣ୍ଡରେ ଗଣ୍ଡାହାତୀ ଜଳପ୍ରପାତ ଏବଂ ମହେନ୍ଦ୍ର ପର୍ବତରେ ସଜା ହୋଇଛି। ଏ ବର୍ଷ ଗଜପତି ଉତ୍ସବ ଓ ପଲ୍ଲିଶ୍ରୀ ମେଳା ଆଜି ମାନେ ଡିସେମ୍ବର 19ରୁ ଆରମ୍ଭ ହୋଇ 23ରେ ଶେଷ ହେବ। ଡିସେମ୍ବର 19ରୁ ଡିସେମ୍ବର 23 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଲାଗି ରହିବ। ଚାଲନ୍ତୁ ଯିବା ଏବେ ଆମ ଉଦ୍ୟାନ କୃଷି ବିଭାଗକୁ। ଏଠି ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏଠି ଆପଣ ବିଭିନ୍ନ ପ୍ରକାର ଚାଷ ଯଥା ମହୁ ଚାଷ, ମସଲା ଚାଷ, ପନିପରିବା ଚାଷ, ଛତୁ ଚାଷ ବିଷୟରେ ଜ୍ଞାନକୌଶଳ ଲାଭ କରିକି ଚାଷ ବିଷୟରେ ଜାଣିପାରିବେ। ଗଜପତି ଉତ୍ସବରେ କେବଳ କଳା ସଂସ୍କୃତିର ପରିବେଷଣ ହୋଇନଥାଏ, ଏଠି ଆପଣ ବିଭିନ୍ନ ଜୀବିକା ବିଷୟରେ ଜାଣି ସ୍ୱାବଲମ୍ବୀ ଭାବେ ଉପାର୍ଜନକ୍ଷମ ହେବାର ଜ୍ଞାନକୌଶଳ ବି ରହିଛି। ଆପଣ ମାଛ ଚାଷ ବିଷୟରେ ଜାଣିପାରିବେ। ବୁଲି ବୁଲି ଭୋକ ଲାଗିଲା, ଯିବା ଚାଲନ୍ତୁ ଖାଇବା ଷ୍ଟଲ୍ ବିଷୟରେ। ଖାଇବା ଷ୍ଟଲ୍ ଗୁଡ଼ାକରେ ବିରିୟାନୀ, ନୁଡ଼ଲ୍ସ, ଭେଜ୍ ବିରିୟାନୀ, ଭେଜ୍ ନୁଡ଼ଲ୍ସ, ଠୁଙ୍କା ପୁରୀ, ଭେଜ୍ କବାବ ଇତ୍ୟାଦି ରହିଛି। ଆପଣ ଯାହା ବି ଚାହିଁଲେ ଖାଇପାରିବେ। କିନ୍ତୁ ମୁଁ ଖୋଜୁଥିଲି ଗୋଟିଏ ଭେଜ୍ର ଚପ୍ସ। ମୁଁ ଗୋଟେ ଷ୍ଟଲ୍ରେ ପାଇଲି ଭେଜ୍ ଚପ୍ସ 50 ଟଙ୍କାରେ ତିନିଟା। ବହୁତ ବଢ଼ିଆ ରହିଛି। ଏଥିରେ ମସରୁମ୍, ସୁଇଟ୍ କର୍ଣ୍ଣ, ଆଳୁ ଏବଂ ଅନ୍ୟାନ୍ୟ ଭେଜ୍ ରହିଛି। ବହୁତ ଭଲ ଲାଗିଲା। ଆପଣ ଯଦି ଅନ୍ୟ କୌଣସି ଜିନିଷ ଖାଇ ନ ଖାଇ ବିରିୟାନୀ ଖାଇବାକୁ ଚାହିଁବେ, ତାହେଲେ ବହୁତ ଭଲ କଥା। 130 ଟଙ୍କାରେ ତିନିଟା ବଡ଼ ଚିକେନ୍ ପିସ୍ ସହିତ ବିରିୟାନୀ ଖାଆନ୍ତୁ, ମଜା ଲାଗିବ। ଅନ୍ୟ ଜିନିଷ ଖାଇକି ଆପଣ ଘରେ ଆଉ କିଛି ଖାଇପାରିବେନି। ତେଣୁ ବିରିୟାନୀ ଖାଇଲେ ଆଉ ଘରେ ଆଉ କିଛି ଖାଇବାକୁ ପଡ଼ିବନି। ବିରିୟାନୀ ଖାଇଲା ପରେ ଆପଣଙ୍କର ମକଟେଲ୍ ବା ବନାରସୀ ପାନ ବି ଖାଇପାରିବେ, ତା'ର ସୁବିଧା ବି ରହିଛି ଏଠାରେ। ଖାଇଲା ପରେ ଯିବା ଚାଲନ୍ତୁ ଅନ୍ୟ ଷ୍ଟଲ୍ ଗୁଡ଼ାକ ବୁଲି ଦେଖିବା। ଅନ୍ୟ ଷ୍ଟଲ୍ ଗୁଡ଼ାକରେ କ'ଣ କ'ଣ ରହିଛି? ବ୍ୟାଗ୍, ଜୋତା, ଘରୋଇ ଉପକରଣ, ମସଲା ଇତ୍ୟାଦି, ଲୁଗା, ବନାରସ ଶାଢ଼ୀ 1000 ଟଙ୍କାରେ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ରହିଛି। ଓର୍ମାସ୍ ତରଫରୁ ଆୟୋଜିତ ପଲ୍ଲିଶ୍ରୀ ମେଳାରେ, ଯେହେତୁ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା, ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିକି ଏଠି ଷ୍ଟଲ୍ ଷ୍ଟଲ୍ ତିଆରି କରି ରହିଛନ୍ତି। ଏଠି ଜୋତା, ବ୍ୟାଗ୍, ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଆପଣ ଗଜପତିରେ ପାଇପାରିବେ। ନୟାଗଡ଼ ନ ଯାଇ ଗଜପତିରେ ଆପଣ ପାଇପାରୁଛନ୍ତି ନୟାଗଡ଼ ଛେନାପୋଡ଼। ନିଶ୍ଚୟ ଖାଆନ୍ତୁ। ଶୀତଜନିତ ରୋଗ ଯଥା ଆଣ୍ଠୁଗଣ୍ଠି ବଥା, ପାଣିଖିଆ ଏବଂ ଗୋଡ଼ ଫାଟ ଇତ୍ୟାଦି ପାଇଁ ଏଠାରେ ଔଷଧର ଷ୍ଟଲ୍ ରହିଛି। ଏଇଟାକୁ ବି ଆପଣ ନେଇପାରିବେ। ବ୍ୟାଗ୍ ଗୁଡ଼ାକ ବହୁତ ଭଲ ଅଛି ବ୍ୟାଗ୍। ବ୍ରହ୍ମପୁର ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାପଡ଼, ବଡ଼ି ରହିଛି। ଅନ୍ୟ ଷ୍ଟଲ୍ ଗୁଡ଼ାକ ଦେଖିବା। ବର୍ତ୍ତମାନ ଆସିବା ଷ୍ଟେଜ୍ ପାଖକୁ। ଷ୍ଟେଜ୍ରେ ଆମର ଓଡ଼ିଶୀ କଳାର ପ୍ରଦର୍ଶନ ହେବ ବର୍ତ୍ତମାନ। ଯେହେତୁ ଆଜି ଗଜପତି ଉତ୍ସବର ଶୁଭାରମ୍ଭ, ସେଥିପାଇଁ ଓଡ଼ିଶୀ ନୃତ୍ୟରୁ ଶୁଭାରମ୍ଭ ହେଉଛି। ଅନ୍ୟ କଳା ସଂସ୍କୃତି ବି ଅଛି, ଆପଣ ନିଶ୍ଚୟ ଆଗାମୀ ଦିନରେ ଦେଖିପାରିବେ। ବର୍ତ୍ତମାନ ଯିବା ଅନ୍ୟ ଷ୍ଟଲ୍ ଗୁଡ଼ାକୁ। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଷ୍ଟଲ୍। ଏଠି ବହି ଗୁଡ଼ାକର ଷ୍ଟଲ୍ ରହିଛି। ଗଜପତି ଉତ୍ସବ ଡିସେମ୍ବର 19ରୁ ଡିସେମ୍ବର 23 ବ୍ୟାପୀ ଲାଗି ରହିବ।